ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ସିରିଏଲ୍ ଆପଣମାନେ ଆଜି ଦେଖିବାକୁ ପାଇବେ ଆଉ ଏକ ମଜାଦାର ଏପିସୋଡ଼। ହଁ ଦର୍ଶକ ବନ୍ଧୁ, କି ଯେତେବେଳେ ଅନି ଆସିକି ପହଞ୍ଚି ଯାଉଛି ସ୍କୁଲରେ ଆଉ ତାର ମଲ୍ଲିକାର ଥିବା ଚେୟାରରେ ବସୁଛି। ଆଉ ଯେତେବେଳେ ମଲ୍ଲିକା ଆସିକି ଦେଖୁଛି ଆନିଆ ଏଇଠି ବସିଛି, ଆଉ ତାକୁ ଦେଖି ସେ ବହୁତ ଜୋରେ ରାଗି ଯାଉଛି ଆଉ ସିକ୍ୟୁରିଟିକୁ ଡାକୁଛି ଆଉ ସିକ୍ୟୁରିଟିକୁ କହୁଛି କି ଏଇ ସ୍ତ୍ରୀ ଲୋକଟି ମୋ ରୁମ୍ ଭିତରକୁ ଧସେଇକି ବସି ଆସିଛି ଆଉ ମୋ ଚେୟାରକୁ କବ୍ଜା କରିଛି, ଆଉ ଯେତେ ଶୀଘ୍ର ଏ ସ୍କୁଲ ବାହାର କର। ଆଉ ଏତିକି ସେ ସିକ୍ୟୁରିଟି ମାନେ କହୁଛନ୍ତି କି ଆମେ କେମିତି ବାହାର କରିବୁ ସ୍କୁଲର ମାଲିକାଣୀକୁ, ଆମେ ସ୍କୁଲରୁ କେମିତି ବାହାର କରିବୁ? ଆଉ ଏଇ କଥା ଶୁଣିଲା ପରେ ମଲ୍ଲିକା ବହୁତ ସକ୍ଡ ହେଇଯାଉଛି। ଆଉ ତାପରେ ଆନିଆ କହୁଛି କି ଆଉ ତମେ ସେମାନେ ଏବେ ସେୟା ହିଁ କରିବେ ଯାହା ମୁଁ କହିବି। ଆଉ ତାପରେ ସେ ସିକ୍ୟୁରିଟି ମାନେ ମଲ୍ଲିକାକୁ ସେଠାରୁ ଧରିକି ସ୍କୁଲ ଗେଟ୍ ବାହାରୁ ବାହାର କରିଦେଉଛନ୍ତି। ଆଉ ଏସବୁ ଦେଖିକି ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଆଉ ଭାବୁଛି ଏସବୁ କ'ଣ ହେଉଛି। ଏବେ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଆନିଆ ଯାହା କରିଛି ଏବେ କ'ଣ ଠିକ୍ କରିଛି? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ। ମଲ୍ଲିକାର ଏଇ ଅବସ୍ଥା ଦେଖି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି।